ସୂର୍ଯ୍ୟ କିରଣ ଓ ଗଛଲତା ମାନଙ୍କ ମଧ୍ୟରେ ଖେଳୁଛି ପକ୍ଷୀମାନଙ୍କର ମୃଦୁ ଟିକି। ଏଠି କିଛି ଏମିତି ଜାଗା ରହିଛି ଯେଉଁଠି ପ୍ରକୃତି ନିଜ ଅସଲି ରୂପ ଦେଖାଏ। ଏହା ହେଉଛି ଭୁବନେଶ୍ୱରର ଶାନ୍ତି ଓ ସୌନ୍ଦର୍ଯ୍ୟର ଅନନ୍ୟ ପରିଚୟ। ଏକ ଜୀବନ୍ତ ବୋଟାନିକାଲ ଗାର୍ଡେନ। ପ୍ରତ୍ୟେକ ଗଛଲତା, ପ୍ରତ୍ୟେକ ପକ୍ଷୀମାନଙ୍କର ଧ୍ୱନି ଏଠି ଅନେକ କଥା କହିବାକୁ ଚାହେଁ। ନମସ୍କାର ସାଙ୍ଗମାନେ, ମୁଁ ଗଜେନ୍ଦ୍ର। ଆଉ ଏବେ ସମୟ ପାଖାପାଖି 12ଟା ବାଜିବ। ମୁଁ ଏବେ ଭୁବନେଶ୍ୱରର ଜୟଦେବ ବିହାରରୁ ବୋଟାନିକାଲ ଗାର୍ଡେନ, ଯୋଉଟାକି ନନ୍ଦନକାନନ ପାଖରେ ଅବସ୍ଥିତ। ଆଉ ଆଜି ମୁଁ ଆପଣମାନଙ୍କୁ ଏହି ବୋଟାନିକାଲ ଗାର୍ଡେନର ସୁନ୍ଦର ଦୃଶ୍ୟ ଏହି ଭିଡିଓ ମାଧ୍ୟମରେ ଦେଖାଇବା ପାଇଁ ଚେଷ୍ଟା କରିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ଗେଟ୍ ଏଣ୍ଟ୍ରି କଲା ପରେ ଆପଣ ପାଇବେ ଦିଟା ରାସ୍ତା, ଗୋଟେ ଡାହାଣ ପଟକୁ ଯାଇଛି ଆଉ ଗୋଟେ ବାଁ ପଟକୁ। ଆଉ ଆମେ ଯିବା ବାଁ ପଟକୁ। ଏଣ୍ଟ୍ରି କଲା ପରେ କିଛି ବାଟ ଗଲା ପରେ ମୁଁ ଦେଖିଲି ଡାହାଣ ପଟେ ଗୋଟେ ହେରିଟେଜ ପାର୍କ ଅଛି। ତ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ କି ଏଇ ବୋଟାନିକାଲ ପାର୍କ ଭିତରେ ବହୁତ ସାରା ଛୋଟ ଛୋଟ ପାର୍କ ରହିଛି। ଆଉ ମୁଁ ଏବେ ପହଞ୍ଚିଲି ହେରିଟେଜ ପାର୍କ। ଆଉ ଚାଲନ୍ତୁ ଭିତରକୁ ଯାଇକି ଦେଖିବା ଏଇ ହେରିଟେଜ ପାର୍କରେ କଣ କଣ ସବୁ ରହିଛି। ଏଇ ହେରିଟେଜ ପାର୍କରେ ଲୋକ କେହି ବି ନଥିଲେ, ମୁଁ କେବଳ ଏକୁଟିଆ ଥିଲି। ପୁରା ସୁନସାନ ଲାଗୁଥିଲା। ଆଉ ମୁଁ ଭାବିଲି କିଛି ସମୟ ଏଠି ରେଷ୍ଟ ନେଇକି ପୁଣି ଆଗକୁ ବଢିବା। ତ ମୁଁ କିଛି ସମୟ ଏଠି ବସିଲି, ଆଉ କିଛି ସମୟ ରେଷ୍ଟ ନେଲା ପରେ ପୁଣି ଆଗକୁ ବଢିଲି। ଏଇ ପାର୍କରେ ବେଶୀ ସମୟ ନ ରହି ପୁଣି ମୁଁ ବାହାରିଲି ଆଗକୁ। ଆଉ କିଛି ବାଟ ଗଲା ପରେ ମତେ ମିଳିଲା ଆଉ ଏକ ସୁନ୍ଦର ପାର୍କ, ଯାହାର ନାଁ ଥିଲା ଔଷଧୀୟ ଉଦ୍ଭିଦ ଉଦ୍ୟାନ। ଆଉ ଏଇ ପାର୍କରେ କିଛି ଲୋକ ଦେଖିବାକୁ ମିଳିଲେ, ମେ ବି ଫ୍ୟାମିଲି ହେଇଥିବେ। ଆଉ ମୁଁ ଏକୁଟିଆ ଯାଉଛି। ଆଗରେ ଯୋଉ ଷ୍ଟାଚୁ ଦେଖାଯାଉଛି ସେଇ ଷ୍ଟାଚୁକୁ ଦେଖିବା। ପଦ୍ମ ଫୁଲ ମଝିରେ ଗୋଟେ ଷ୍ଟାଚୁ ତିଆରି କରିଛନ୍ତି, ବହୁତ ହି ବଢିଆ। ଆଉ ସାଇଡରେ ଗଛ ମୂଳରେ ଏମିତି ସବୁ ବସିବା ପାଇଁ ତିଆରି କରାହେଇଛି। ଆଉ ଏଇ ପାର୍କର ବାଁ ପଟ ସାଇଡରେ ଆପଣମାନେ ଦେଖିପାରୁଥିବେ କେତେ ବଢିଆ ଚାଲିବା ପାଇଁ ରାସ୍ତା ତିଆରି କରାହେଇଛି। ଆଉ ଏଠି ଫଟୋ ଉଠେଇବା ପାଇଁ ବି ବଢିଆ ଜାଗା। ଯଦି ଆପଣମାନେ କେବେ ଆସୁଛନ୍ତି, ତାହେଲେ ମୁଁ ଆଶା କରିବି ଆପଣମାନଙ୍କୁ ଏଇ ଜାଗାଟି ବହୁତ ପସନ୍ଦ ଆସିବ। ଏହାପରେ ମୁଁ ଏଇ ପାର୍କରୁ ବି ସାଙ୍ଗେ ସାଙ୍ଗେ ବାହାରିଲି। ଯେହେତୁ ଏଇ ପାର୍କଟା ବହୁତ ବଡ, ତ ସେଇଥିପାଇଁ ମୁଁ ଗୋଟେ ପାର୍କରେ ବେଶୀ ସମୟ ନ ରହିକି ସାଙ୍ଗେ ସାଙ୍ଗେ ଆଗକୁ ବଢୁଛି। କିଛି ବାଟ ଗଲା ପରେ ମତେ ସାଙ୍ଗେ ସାଙ୍ଗେ ମିଳିଗଲା ଆଉ ଏକ ସୁନ୍ଦର ପାର୍କ। ଆମେ ଯୋଉ ବାଁ ପଟ ସାଇଡରେ ଆସିଥିଲେ, ସେଇ ବାଁ ପଟ ସାଇଡର ଏଇଟା ସବୁଠୁ ଲାଷ୍ଟରେ ରହିଛି ଏଇ ପାର୍କଟି। ତ ଏଇ ପାର୍କ ବି ବାହାରଠୁ ବହୁତ ହି ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା। କିଛି ବାଟ ବସିଲା ପରେ ବାଁ ପଟେ ଏମିତି ତିଆରି କରିଛନ୍ତି, ଏଇଟା ଆପଣମାନେ ଦେଖିପାରୁଥିବେ। ଏଠି ବି ମୁଁ ବେଶୀ ସମୟ ନ ରହିକି ପୁଣି ବଢିଲି ଆଗକୁ। ଆମେ ବାଁ ପଟେ ଏଇଟା ଦେଖୁଥିଲେ, ଆଉ ଏବେ ମୁଁ ଯାଉଛି ଡାହାଣ ପଟକୁ। ଏଇ ଗଛ ମୂଳରେ ଏଇଠି ବସିବା ପାଇଁ କରିଛନ୍ତି। ତ ମୁଁ କିଛି ସମୟ ଏଠି ବସିବି, ଆଉ କିଛି ସମୟ ରେଷ୍ଟ ନେଲା ପରେ ଆଗକୁ ଆହୁରି ଦେଖିବା। ତ ବସିବା ଭିତରେ ମୁଁ ଆଗରେ ଦେଖିଲି ଗୋଟେ ବହୁତ ହି ସୁନ୍ଦର କୁଣ୍ଡ ଟାଇପର, ମାନେ ପାଣି ସେଠି ଫୁଲ କରାହେଇଛି। ତ ଆପଣ ମାନେ ଏଇଟା ଦେଖନ୍ତୁ, ଏଇଟା କଣ ଗଛ ମୁଁ ଜାଣିପାରୁନି। ଆପଣ ମାନେ ମତେ କମେଣ୍ଟରେ ଜଣାନ୍ତୁ। ବହୁତ ହି ବଢିଆ ଏଇଠି କରିଛନ୍ତି। ତାପରେ ମୁଁ ଆଉ ଗୋଟେ ଭଲ ଜାଗା ଦେଖିଲି, ଯୋଉଠି ଗୋଟେ କଇଁଚ ତିଆରି କରାଯାଇଥିଲା। ଏଇଠି ଦେଖି ସାରିଲା ପରେ ମୁଁ ବାହାରିଲି ବାଉଁଶ ଉଦ୍ୟାନ। ଆଉ ମୁଁ ଆପଣମାନଙ୍କୁ ଜଣେଇଦେବା ପାଇଁ ଚାହେଁ, ଏଇ ବୋଟାନିକାଲ ଗାର୍ଡେନ ଭିତରେ ଯେତିକି ବି ପାର୍କ ରହିଛି, ସବୁ ପାର୍କ ଭିତରୁ ମତେ ଏଇ ବାଉଁଶ ଉଦ୍ୟାନ ପାର୍କ ବହୁତ ହି ବଢିଆ ଲାଗିଲା।
ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯଦି ଆପଣମାନେ କେବେ ଆସୁଛନ୍ତି ତ ଏଇ ବାଉଁଶ ଉଦ୍ୟାନକୁ ନିହାତି ଭାବରେ ଭିଜିଟ୍ କରିବା ପାଇଁ ଚେଷ୍ଟା କରିବେ। ପଛରେ ଗୋଟେ ଝରଣାଟେ ଥିଲା ଆଉ ସେ ଝରଣାରେ ଆକ୍ଚୁଆଲି ଗୋଟେ ଆଲବମ୍ ସୁଟ୍ କରାହଉଥିଲା। ମୁଁ ସେଥିପାଇଁ ସେଠାକୁ ଗଲି ନାହିଁ। ଆଉ ଯଦି ଆପଣମାନେ ଆସୁଛନ୍ତି ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବେ ସେଇଟା ବି। ଆଉ ତାପରେ ମୁଁ ଉପରକୁ ପଳେଇ ଆସିଲି। ଆଉ ଏଇ ଉପରେ ଖାଲି ବାଉଁଶ ଗଛ ଗୁଡ଼ା ରହିଛି, ବସିବା ପାଇଁ ବି ତିଆରି କରାହେଇଛି। ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଯୁଆଡ଼େ ଦେଖିବେ ଏଇଠି କେବଳ ବାଉଁଶ ହିଁ ବାଉଁଶ ଦେଖିବାକୁ ପାଇବେ। ସେଥିପାଇଁ ବୋଧେ ଏଇ ପାର୍କର ନାଁଟା ବାଉଁଶ ଉଦ୍ୟାନ ବୋଲି ରଖାହେଇଛି। ଏଇ ପାର୍କକୁ ଏଣ୍ଟ୍ରି କଲା ସମୟରେ ମୁଁ ଆପଣମାନଙ୍କୁ ଏଇ ଝରଣାଟା ଦେଖେଇ ନଥିଲି, ତ ମୁଁ ଏଇ ଝରଣାଟିକୁ ଆପଣମାନଙ୍କୁ ଦେଖଉଛି। ଦୂରରୁ କେମିତି ଦେଖାଯାଉଛି ଆପଣମାନେ ଦେଖିକି ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ସାଙ୍ଗମାନେ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଆପଣ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଏମିତି ହିଁ ଆହୁରି ଆଗକୁ ଏମିତି ହିଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।